ନମସ୍କାର, ମୁଁ ସତ୍ୟ, ଇନ୍ସପିରେସନାଲ୍ ସ୍ପିକର ଏବଂ ଲାଇଫ୍ କୋଚ୍। ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ କରୁଛି। ମୋ ସହ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଠିକି ଆପଣମାନଙ୍କୁ ସୁନ୍ଦର ସୁନ୍ଦର କାହାଣୀ ଏବଂ ବିଚାର ମାଧ୍ୟମରେ ପ୍ରେରଣା ମିଳିବ, ଯାହାକି ଆପଣଙ୍କ ଜୀବନକୁ ସହଜ, ସରଳ ଏବଂ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ଆପଣମାନଙ୍କୁ ସାହାଯ୍ୟ କରିବ। ଆଜିର ଏହି ଭିଡ଼ିଓଟି ସେଇମାନଙ୍କ ପାଇଁ, ଯେଉଁମାନେ ନିଜର ଜୀବନର ଲଢ଼େଇରେ ଅଧାରୁ ହାର ମାନି ଯାଇଛନ୍ତି, ସେଇମାନଙ୍କ ପାଇଁ ଯେଉଁମାନେ ପରିସ୍ଥିତି ଏବଂ ଦୁଃଖ ଓ ବାରମ୍ବାର ହାର ଯୋଗୁଁ ଭାଙ୍ଗି ପଡ଼ିଛନ୍ତି। ଏହି କାହାଣୀ ଆପଣଙ୍କ ପରି ଏବଂ ମୋ ପରି ଜଣେ ଯୁବକର କାହାଣୀ। ଏହି ଯୁବକ ଜଣକ ଖୁବ୍ କମ୍ ସମୟ ମଧ୍ୟରେ ଭଲ ବ୍ୟବସାୟୀ ଭାବରେ ଜଣାଶୁଣା ହୋଇଯାଇଥିଲା ଆଉ ଖୁବ୍ ଧନବାନ ବି ହୋଇଯାଇଥିଲା। କିନ୍ତୁ କୁହନ୍ତି ନା, ଯଦି ଆକାଶରେ ଧଳା ବାଦଲ ଅଛି, ତେବେ କଳା ବାଦଲ ବି ଆସିବ। ଠିକ୍ ସେହିପରି ଏହି ଯୁବକଟିର ଜୀବନରେ ମଧ୍ୟ ଦୁଃଖ ଆସିଲା। ତାର ବ୍ୟବସାୟ ଧୀରେ ଧୀରେ ମାନ୍ଦା ହେବାରେ ଲାଗିଲା। ଯୁବକଟି କରଜରେ ବୁଡ଼ିଗଲା ଏବଂ ତାର ଧୀରେ ଧୀରେ ବ୍ୟବସାୟ ବନ୍ଦ ହୋଇଗଲା। ସେ ଜାଣିପାରୁନଥିଲା କି ସେ ଏବେ କ'ଣ କରିବ। ସେଇ ଯୁବକଟି ଦିନେ ରାସ୍ତାରେ ଚାଲୁ ଚାଲୁ ମନେ ମନେ ଚିନ୍ତା କରିବାରେ ଲାଗିଲା କି ପ୍ରକୃତରେ ସଫଳତା କିପରି ମିଳିଥାଏ? କ'ଣ ସେ ଆଉ ପୁଣି ଥରେ ସଫଳ ହୋଇପାରିବ ନାହିଁ? ଠିକ୍ ସେହି ସମୟରେ ସେଇ ଯୁବକ ଜଣକୁ ଗୋଟିଏ ଗଛ ତଳେ ଜଣେ ସାଧୁ ବସିଥିବାର ଦେଖାଦେଲେ। ଏହି ଯୁବକ ଜଣକ ସଙ୍ଗେ ସଙ୍ଗେ ସାଧୁଙ୍କ ପାଖକୁ ଯାଇ ସଫଳତାର ରହସ୍ୟ ପଚାରିବାରେ ଲାଗିଲା। ସାଧୁ ସେଇ ଯୁବକଟିକୁ କହିଲେ, "ତୁମେ ମୋତେ କାଲି ପ୍ରାତଃରେ ନଦୀ କୂଳରେ ଆସି ଦେଖା କର, ମୁଁ ତୁମକୁ ଉପାୟ କହିବି।" ସକାଳ ହେଲା। ଯୁବକ ଜଣକ ସାଧୁଙ୍କ କହିବା ଅନୁସାରେ ନଦୀ କୂଳକୁ ଚାଲିଲା। ନଦୀ କୂଳରେ ପହଞ୍ଚିବା ପରେ ଯୁବକ ଜଣକ ସାଧୁଙ୍କୁ ସଫଳତାର ରହସ୍ୟ ଅତି ଉଲ୍ଲାସର ସହ ପଚାରିବାରେ ଲାଗିଲା। ସାଧୁ ସେହି ଯୁବକଟିକୁ ନିଜ ସହ ନଦୀ ମଧ୍ୟକୁ ପ୍ରବେଶ କରିବା ପାଇଁ କହିଲେ। ଯୁବକଟି ସାଧୁଙ୍କ ସହ ନଦୀ ମଧ୍ୟକୁ ପ୍ରବେଶ କଲା। ଏହିପରି ଭାବେ ନଦୀ ମଧ୍ୟରେ ଆଗକୁ ଆଗକୁ ଯିବା ପରେ ନଦୀର ଜଳ କାନ୍ଧ ସମାନ ହୋଇଗଲା। ଠିକ୍ ଏହି ସମୟରେ ସାଧୁ ଯୁବକଟିର ମୁଣ୍ଡକୁ ଧରି ଜୋର କରି ଜଳରେ ବୁଡ଼ାଇ ଦେଲେ। ଯୁବକ ଜଣକ ପାଣିରୁ ବାହାରିବା ପାଇଁ ଖୁବ୍ ପରିଶ୍ରମ କଲେ, ମାତ୍ର ବାହାରି ପାରିଲେ ନାହିଁ। ସାଧୁ ସେଇ ଯୁବକ ଜଣକୁ କିଛି ସମୟ ପରେ ପାଣିରୁ ବାହାର କଲେ। ପାଣିରୁ ବାହାର କରିବା ମାତ୍ରକେ ଯୁବକ ଜଣକ ଜୋରରେ ନିଶ୍ୱାସ ନେବାରେ ଲାଗିଲା। ସାଧୁ ସେଇ ଯୁବକ ଜଣକୁ ପଚାରିଲେ, "ତୁମେ ନଦୀ ମଧ୍ୟରେ ଥିବାବେଳେ ସବୁଠାରୁ ଅଧିକ ତୁମେ କ'ଣ ଆବଶ୍ୟକ କରୁଥିଲ?" ଯୁବକ ଜଣକ କହିଲା, "ନିଶ୍ୱାସ ନେବା।" ସାଧୁ ହସିକରି କହିଲେ, "ଠିକ୍ ସେହିପରି ସଫଳତା ଯେପର୍ଯ୍ୟନ୍ତ ତୁମର ନିଶ୍ୱାସ ନେବା ପରି ଆବଶ୍ୟକତାରେ ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ତୁମକୁ ସଫଳତା ମିଳିପାରିବ ନାହିଁ।" ବନ୍ଧୁମାନେ, ସବୁବେଳେ ମନେ ରଖିବ କି ସଫଳତା କେବେ ବି ଆମ ପାଖକୁ ଚାଲିକରି ଆସିନଥାଏ। ଆମକୁ ସଫଳତା ପାଇବା ପାଇଁ ତା ପାଖକୁ ନିଜେ ଚାଲିକରି ଯିବାକୁ ପଡ଼ିଥାଏ। କେହି ଜଣେ ଖୁବ୍ ଭଲ କଥାଟିଏ କହିଛନ୍ତି କି ଭଗବାନ ଏହା ଶପଥ କରିନାହାନ୍ତି କି ସବୁବେଳେ ଆମକୁ ଖୁସିରେ ରଖିବେ। ଭଗବାନ ଏହା କହିନାହାନ୍ତି କି ଯଦି ଆଲୋକ ଅଛି ତ ଅନ୍ଧକାର ନାହିଁ। ଆମେ ସମସ୍ତେ ଜାଣିଛନ୍ତି କି ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ଠିକ୍ ସେହିପରି ସଫଳତା ଥିଲେ ମଧ୍ୟ ବିଫଳତା ମଧ୍ୟ ରହିଥାଏ। ମାତ୍ର ଆମକୁ ବିଫଳତାକୁ ଅଣଦେଖା କରି ସଫଳତା ପାଇବା ପାଇଁ ଚେଷ୍ଟା କରିବା ଦରକାର, କାରଣ ସଫଳତାର ରହସ୍ୟ କଠିନ ପରିଶ୍ରମ ମଧ୍ୟରେ ହିଁ ରହିଛି। ଯଦି ଆପଣମାନଙ୍କୁ ଏହି ପ୍ରେରଣାଦାୟକ କାହାଣୀଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେପରିକି ଆପଣମାନଙ୍କୁ ଏହିପରି ଭାବରେ ନୂଆ ନୂଆ ମୋଟିଭେସନ୍ କାହାଣୀ ଶୁଣିବାକୁ ମିଳୁଥିବ।